ମାଲକାନଗିରି ଅସୁରକ୍ଷିତ ଗୋମାତା ମରିବା ପୂର୍ବରୁ ପାର କରାଉଛନ୍ତି ମାରିବା ପୂର୍ବରୁ ପାର କରାଉଛନ୍ତି ମୃତ୍ୟୁର ନଦୀ ଡଙ୍ଗାରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ସାବନାକୁ ଆସିଲା ଗୋ ଚାଲାଣର ବର୍ବର ଦୃଶ୍ୟ ଦେଖିବା ଅର୍ଗସର ଏକ୍ସକ୍ଲୁସିଭ୍ ରିପୋର୍ଟ ଓଡ଼ିଶା ଉପରୁ ଟଳିଲା ବାତ୍ୟା ଡର ସମୁଦ୍ର ଭିତରେ ଗଭୀର ଅବପାତରେ ପରିଣତ ହୋଇ ଦୁର୍ବଳ ହେଲା ବାତ୍ୟା ପରବର୍ତ୍ତୀ ବାର ଘଣ୍ଟାରେ ଲଘୁଚାପରେ ହେବ ପରିଣତ ତିନି ଘଣ୍ଟାରେ ପୁରୀ ଉପକୂଳ ନିକଟବର୍ତ୍ତୀ ହେବ ଯବାନ ବାତ୍ୟା ପରେ ବର୍ଷା ବିପଦ ଜୀବନ ବଞ୍ଚିଲା କିନ୍ତୁ ଉଜୁଡ଼ିଗଲା ଜୀବିକା କ୍ଷେତରେ ଶୋଇଲା ଧାନ ଫସଲ ଦେଖି କାନ୍ଦୁଛି ଚାଷୀ କ୍ଷତିପୂର୍ଣ୍ଣ କେବେ ଉଠିଲା ପ୍ରଶ୍ନ ଅଭିନବ ଉପାୟରେ ବୃଦ୍ଧଙ୍କ ପ୍ରତିବାଦ ବଲାଙ୍ଗୀର ବଙ୍ଗମୁଣ୍ଡାରୁ ଆସିଲା ଦୃଶ୍ୟ ମଇଳା ପାଣି ନିଷ୍କାସନ ଦାବିରେ ଦୂଷିତ ପାଣିରେ ଶୋଇଲେ ବୃଦ୍ଧ ରେଙ୍ଗାଳି ଡ୍ୟାମ୍ ଜଳଭଣ୍ଡାରେ ଅଘଟଣ ମାଛ ଧରି ଯାଇଥିବା ବେଳେ ଡଙ୍ଗା ବୁଡ଼ି ଜଣେ ମୃତକ ଦେବଗଡ଼ ଜିଲ୍ଲା ଠିଆନାଳ ଗାଁର ଭାଗ୍ୟ ଦିବାର ଅଗ୍ନିଶମ ବିଭାଗ ଦ୍ୱାରା ମୃତଦେହ ଉଦ୍ଧାର